ସତ୍ୟ କାଗଜ ପାଞ୍ଚ ବର୍ଷ ହେଲା ଲୋକମାନଙ୍କ ପାଖେ ପହଞ୍ଚୁଛି, ଠିକ୍ ରୂପେ ସୁଚାରୁ ରୂପେ ତୁଲାଉଛନ୍ତି। ଲୋକମାନଙ୍କର ଯେଉଁ ଚାଷ ଉପରେ କୃଷକଙ୍କ ମାନଙ୍କର ଯାହା ସମସ୍ୟା ଏବଂ ଭାଷା ପ୍ରତି ଯେଉଁ ଭାଷା ସମସ୍ୟାକୁ ନେଇ ସେମାନେ ଯେଉଁ ଜାରି ରଖିଛନ୍ତି ଲୋକମାନଙ୍କ ପାଖେ ପହଞ୍ଚାଇବାକୁ, ସେମିତି ଜାରି ରହୁ, ତାଙ୍କର ଉନ୍ନତିତର ଉନ୍ନତ ହେଉ ଏବଂ ଆଗାମୀ ଆଗକୁ ବଢ଼ନ୍ତୁ ଏବଂ ସତ୍ୟ କାଗଜ ଭବିଷ୍ୟତରେ ଉଜ୍ଜଳ ମାନେ ଆହୁରି ଅଲ୍ ଓଡ଼ିଶା ହେଇକିରି ପହଞ୍ଚିପାରୁ ଲୋକମାନଙ୍କ ପାଖରେ।